ମାଛ ଗୁଡା ଢଳାଲା ଯେ ଖାଇଗଲେ ସବୁ ଦି ଭାଇ ଯାକ ଗୋଟାକି ହାଫ ହାଫ କରି ଖାଉଛୁ ଭାଗ୍ୟରେ ଦେଖୁନୁ ସେଟା ମୁଁ ଭାଗ୍ୟରେ ଦୁଃଖ ଲଗା ଆଉ କଣ କରିବି ମାନେ ଆମର ତିଆରି କରୁଛନ୍ତି ପକୋଡା ରେଡି ପୁରା ମାଛ ପକୋଡା ପଳେଇ ଆସ ଭାଇ କଲର ଟା ଖାଲି ଦେଖୁଛ ତ ଆରେ ଏମିତି କଣ ହଉଛ ଦେଲା ପିଲା ଜୟ ଜଗନ୍ନାଥ ସାଙ୍ଗମାନେ ମୁଁ ୱେଲକମ୍ କରୁଛି ଆପଣଙ୍କୁ ଆମର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଭୋଜି କରିବାର ପ୍ଲାନ୍ ଥିଲା, ବର୍ଷା ପବନ ପୁରା ସିଆଡ଼ୁ ଉଡ଼ି ଉଡ଼ି ଆଇଲାଣି। ଭୋଜି କେମିତି ହେବ ଜଣା ନାହିଁ। ଦେଖୁଛି ଆପଣଙ୍କୁ କ'ଣ ଭୋଜି ହେଉଛି ସବୁ। ଭିଡ଼ିଓକୁ ଆଗକୁ ଦେଖନ୍ତୁ। ବୋପାଲ ବର୍ଷା ଏଠି ଦେଖୁଥିବେ କେମିତି ମାଛ ଫାଛ ଆମର ସବୁ ଆସିକି ରେଡ଼ି ପୁରା ଆଇଛି 7-8 କିଲୋ ମାଛ। ପକୋଡ଼ା ହେବ, ମୁଣ୍ଡରେ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ପଡ଼ି ଡାଲମା ହେବ, ଟିକ ରେଡ଼ି ତ। ଦେଖଉଛି ଆପଣଙ୍କୁ ଆଗକୁ, ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଏଠି ସକାଳୁ ଆମେ ଲାଗିଛୁ ଭୋଜି କେମିତି ହେବ, ଦେଖିଲା ବେଳକୁ ଏଠି ବର୍ଷା ଉଠେଇକି ପୁରା କ'ଣ ବାତ୍ୟା ଯେଡ଼ୁ ଆଇଲାଣି। ଭାଇ କ'ଣ କରିବ ଏଠି। ବଇଛୁ ସବୁ ଲାଇଟ୍ ଫାଇଟ୍ ଲିଭିଗଲାଣି। ଏଠି ଦେଖୁଥିବେ ତ। ଏଠି ଆମେ ପୁରା ଦେଶୀ ଚିଙ୍ଗୁଡ଼ିଟା ମିଳିଲା ଡାଲମା ପାଇଁ, ପୁରା କଷ। ବର୍ଷା ତ ହେଉଛି, କ'ଣ କରିବା ଜଣା ନାହିଁ ଆଉ। ଏଠି ହଳଦୀ ଫଳଦୀ ଟିକେ ପକାଇଦେବା, ମାଛ ଫାଛ ସବୁ ସଡ଼ିଯିବ, ଛତୁ ହେଇଯିବ ସବୁ। ହଳଦୀ ଫଳଦୀ ଟିକେ ଗୋଳେଇକି ରଖିଦେଲେ ସେ କେତେବେଳେ ହବ ପଛେ, ଆଜି ଗୋଟାଏ ରାତି ହବ। ଡାଲମାର ତ ମେନ୍ ଏଇ ଚିଙ୍ଗୁଡ଼ି ଆଉ। ଦେଶୀ ଚିଙ୍ଗୁଡ଼ି ଟିକେ ପଡ଼ିଗଲେ ସେ ଡାଲମାର ଯେଉଁ ଟେଷ୍ଟ ପୁରା ଅଲଗା ପ୍ରକାର। ତା ଟେଷ୍ଟ ଆଉ ଭାଇ ଡାଲମା ଟେଷ୍ଟ ଆଉ କେହି ମଟନ୍ ବି ଖାଇଲେ ଏତେ ଶାନ୍ତି ଲାଗିବନି। ଚିଙ୍ଗୁଡ଼ି ଡାଲମାରେ ଯେଉଁ ମଜା। ଏଠି ସବୁ ଗୋଳେଇ ଗାଳିକି ସବୁ ମାଛ ଚିଙ୍ଗୁଡ଼ି ରଖିଦେଲୁ। ବର୍ଷା କମୁ, ପବନ କମୁ। ଏଇଠି ତ କୁଟୁଛି ବର୍ଷା। ସେ ସବୁ ଆସିବେ କେତେବେଳେ, ହବ କେତେବେଳେ। ପାଣି ସବୁ ଆଣିକି ରଖିଛୁ। କାଠ ସବୁ ଓଦା। ଭୋଜି ହବ କି କଳ ହବ, ଗ୍ୟାସ୍ ଗୋଟା ଆଣିବ ଯେମିତି ପଡ଼ିବ। ପଳେଇଲେ ଏକଲା ଟିକେ ଡାକିଲେନି ଭିଡ଼ିଓ ଦେଖିଲ ତମେ ଟାଇମ୍ ଦବ ନା ଆଉ ଆସିବ ନା ଆଉ। ଛୁଟି ଦିନରେ ତମେ ଇଆଡ଼େ ସିଆଡ଼େ ଗଲେ କ'ଣ ହବ? କହିଲ ନାହିଁ ଯେହେତୁ ଆସ ବୋଲି ଯାଇଥିଲେ କିଛି ଦେଇଥାନ୍ତି, ଆଉ ଅକ୍ଟୋବର କିଛି ମୋର ଆମର ଆଜି ଭୋଜି ଆରମ୍ଭ ହେଇଥିଲା ବହୁତ ଖୁସିରେ। ସବୁ ଭାଇମାନେ ଏକାଠି ହେଇଥିଲେ। କେତେ ଦିନ ପରେ ଭୋଜିଟା ହେଇଥାନ୍ତା ଯେ ବର୍ଷା ଆମକୁ କାଳ କଲା। ଏତେ ଜୋରରେ କାଳ ବୈଶାଖୀ ବର୍ଷା ନାଦିଲା ଯେ ଆମେ ଆସିପାରିଲୁନୁ ସଉଦା କିଣିକି ଡାଙ୍ଗର ଦୋକାନରେ। ସାଙ୍ଗ ପଟାଇ ମାରିଛି ସବୁ ଗୋଟେ ଦେ ହେଲା। କାଶ୍ମୀର ଚିଲି ପକେଇଲେ, ଜିରା ପକେଇଲି, କାଶ୍ମୀର ଚିଲି ପକେଇଲେ, ଆଉ ମାଛ ମସଲା ଗୁଡ଼ା ଅଛି। ହେମନାଗ ଟିକେ ଇଏ ପଇଲା ଲେମ୍ବୁ ଡିଜେ ବାଜିଲାଣି ସିଆଡୁ।
ଗରମା ଗରମ ମାଛଟା ଛଣା ଖାଇଛି ଚୁଙ୍ଗୁଡି ମାଛ ସବୁ ସେଇଠି ଏଠି ଏମାନେ ଆମର ତିଆରି କରୁଛନ୍ତି ପକୋଡା ରେଡି ପୁରା ମାଛ ପକୋଡା ପଳେଇ ଆସ ଭାଇ କଲରଟା ଖାଲି ଦେଖୁଛ ତ ଏପର୍ଯ୍ୟନ୍ତ ପୁରା ରେଡି ହେଇନି ଆହୁରି ବହୁତ ପ୍ରକାର ଜିନିଷ ଏଥିରେ ପଡିବ ଯାହା କହିବ ଯେ ହେମନା ପକୋଡା ମାର୍କେଟରେ ବି କେହି ଦେଇପାରିବେ ଆମର ମୋ ମା ଶାରଳାଙ୍କର ଯଜ୍ଞ ଚାଲିଥିଲା ସେଥିପାଇଁ ପିଲାମାନଙ୍କର ଭୋଜି ଆୟୋଜନ ହେଇପାରୁନଥିଲା ଆଜି ଆୟୋଜନ ହେଇଛି କିନ୍ତୁ ବର୍ଷା ଆମର ବାଧା ଭକ୍ତ କଲା ବର୍ଷା ହଉ ଯାହା ହଉ ଭୋଜି ରହିବନି ଭୋଜି ହବା କଥା ହବ ହେଇକି ଫୁଟୁଛି ପକୋଡାର ମେନ୍ ଜିନିଷଟା ପଡୁଛି ବର୍ତ୍ତମାନ ରାଶି ମାଛ ପକୋଡା ଖାଅ ହେମନାଙ୍କର ମାଛ ପକୋଡାଟା ପୁରା କେମିତି ଲାଗିବ ଏଠି କଞ୍ଚା ମାଛ ଖାଇବାକୁ ପୁରା ବିକଳ ସବୁ ଆଜି ଫାଷ୍ଟ ଟାଇମ ପାଇଁ ଭୋଜିରେ ଉଗେ ନା ସନ୍ଧ୍ୟା ବେଳୁ ଆସି ଯୋଗଦାନ ଦେଇଛି କେବଳ ବର୍ଷା ଲାଗି ମୋର ଲାଜ ନାହିଁ ତଥାପି କହୁଛି ସିଏ କେବଳ ବର୍ଷା ଲାଗି ଆରେ ଶୁଭମ ଏଇ କେତେ ଟାଇମ ଲାଗୁଛି ଏଠି ମାଛଟା କେତେ ବାଟ କଥା ଏମାନେ କେତେବେଳେ ରେଡି ହବ ପିଲା ଖାଲି ଏଠି ହାଁ ରେଡି ଖାଇବାକୁ ଏଠି ଆମ ବ୍ଲଗର ମିଥୁନ फाइनाली हमर पडुची हमर पकोजति रेडी रे आसा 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 हे गला पास मारी माछ रेडी मारिला प्रथम मारी पकोड़ा खाइयो जदी दाई में हाथ धोई के आसो माछ रेडी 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 रे प्रथम भारी जे की मोर खाली मोर पसना काढे तादरे के पियाज काढुनु ठीक है जो ये हां देखला लुणा जी ठीक है ना पड़ियो अरे बाहर बुकी नो बाहर पड़ी छी बाहर पड़छि सब ए वर्ष ड्रामा रो हीरो मुसी मिले हाथ देखि पूरा धुआ बाहर के एठी सब पूरा माटी बसलेली आटा सब आटा करसंदी सत्य को दियो रे कोल्टे करनो बस अरे भाई इंडा इंडा ने दिन से माछ खाली माछ खाइला परे गोटे किसम हाथ लागै ଆମେ ସବୁ କଣ କରିବୁ ଏଟା ପିଲା ହଉଛି ଦହି ପଖାଳ କରୁଛୁ ମାଛ ଭଜା ଶାଗ ଭଜା ସବୁ ସିନା ପାଖରେ ବସି ଗୋଟେ ଛାଡ ଯା ଏପଟେ ଏପଟେ
କେତେଟା ଆସିଛି କେତେଟା ଆସିଛି ଆରେ ଏମିତି କଣ ହଉଛ ଦେଲା ପିଲା ମୁଁ ବାଟିକି ଦେବି ସମସ୍ତଙ୍କୁ ଖାଇବାକୁ ଦେଖିଲ ତିନିଟା ନେଇଛି ଆପଣ ତିନିଟା ବା ସବୁ ନେଇଗଲେ ଯୋଡ଼ାଇ ସବୁ ନେଇଗଲେ ବା ଯୋଡ଼ାଇବା କଣ ଆମର ହେଇଛି ନା ମାଛ ଗୁଡା ଢଳାଲା ଯେ ଖାଇଗଲେ ସବୁ ଦି ଭାଇ ଯାକ ଗୋଟାକି ହାଫ ହାଫ କରି ଖାଉଛି ଭାଗ୍ୟରେ ଦେଖନ୍ତୁ ସେଟା ମୁଁ ଭାଗ୍ୟରେ ଦୁଃଖ ଲେଖା ଆଉ କଣ କରିବି ମୋ ଭାଇ ଏଇ ଭାଇ ମୋର ଦେଲା ହଉଛି ମୁଁ ଖାଇବି ଦୁଃଖ ଲେଖା ଏତେ ଦୁଃଖ ଲାଗୁଛି କାନ୍ଦ ଲାଗୁଛି ମତେ ଆଉ କିଛି କହିପାରୁନି ପକୋଡ଼ା ଖାଇବାକୁ ମର୍ଜି ଏଇଟା ପୁରା ଡାଲମା ଫାଲମା ସବୁ ଖାଇଲେଣି ଭାଇ ଡାଲମାଟା ଦେଖୁଛି କେମିତି କ'ଣ ହେଇଛି ପୁରା ଟପ୍ରେ ଟପ୍ ଡାଲମା ହେଇଥିଲା ଚୁଙ୍ଗୁଡ଼ି ମୁଣ୍ଡ ଫୁଣ୍ଡ ପଡ଼ିକି ପୁରା ଅଲଗା ପ୍ରକାର ଡାଲମା ହେମନା ଡାଲମା ପୁରା ଅଲଗା ପ୍ରକାର ଚିଣ୍ଟୁ ଆମର ଏଠି ବାଢ଼ୁଛି ଡାଲମାଟା ଖାଇଦେବା ଟେଷ୍ଟ ଟିକେ କରିବା ଦେଖିବା କେମିତି କ'ଣ ଲାଗୁଛି ଆଉ କଣ କହିଲୁ ଡାଲମା ଲାଜ ଲାଗୁଛି ପକୋଡ଼ା ଫକୋଡ଼ା ଏତେ ଖାଇକି ଆଉ ପେଟରେ ଜାଗା ନାହିଁ ଡାଲମା ପୁଳାଏ ବଳିଛି ଯିଏ ଯାହାର ଘରକୁ ନେବା କଥା ନେଉଛନ୍ତି ଆଉ କ'ଣ ଭିଡ଼ିଓ ଯଦି ଭଲ ଲାଗିଲା ଭାଇ ସମସ୍ତେ ଲାଇକ୍ କରିବ କେହି ଲାଇକ୍ କରୁନ ସବସ୍କ୍ରାଇବ୍ ବି କରିବ ଯଦି ଭଲ ଲାଗିଲା ଏମିତି ନୂଆ ନୂଆ ଭିଡ଼ିଓ ଆସୁଥିବ ଆମ ଚ୍ୟାନେଲରେ ଏଠି ଭାଇମାନେ ସବୁ ଖାଉଛନ୍ତି ଖାଇବା ପିଇବା ସରିଲାଣି ଏପର୍ଯ୍ୟନ୍ତ 12ଟା ରାତି ହେଲାଣି କ'ଣ କହିବ 12ଟା ରାତି ହେବ ଧୁଆ ଧୁଇ ହେବ କେତେବେଳେ ମୁଁ ଆଉ ଟିକେ ଖାଇଦିଏ ମୁଁ ବି ଖାଇନି ଏତେବେଳେ ହେଲାଣି ତ ଭିଡ଼ିଓଟି ଯେମିତି ଭଲ ଲାଗିଛି ସେତେ ଲାଇକ୍ କରିବେ ରହୁଛି ସମସ୍ତଙ୍କୁ ଜୟ ଜଗନ୍ନାଥ।